ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତାଳପଦା ଗ୍ରାମରେ ରୁହନ୍ତି ବୈଲୁଚାନ୍ଦ ଦେହୁରୀ। ଆଜକୁ 10 ବର୍ଷ ଧରି ସେ ପକ୍ଷାଘାତ ରୋଗରେ ପୀଡ଼ିତ। ପୂର୍ବରୁ ଚାଳ ଛପର ଘରଟିଏ କରି ରହିଥିଲେ, ହେଲେ ବାତ୍ୟା ଅମ୍ଫାନ ତାଙ୍କୁ ବେସାହାରା କରିଦେଇଛି, ଫଳରେ ପଲିଥିନ୍ ହିଁ ଏବେ କେବଳ ସାହାରା ପାଲଟିଛି। ଭଙ୍ଗା ଚାଳ କୁଡ଼ିଆ ତଳେ ବିତୁଛି ବୈଲୁଚାନ୍ଦ ଦେହୁରୀଙ୍କ ଜୀବନ। ବୈଲୁଚାନ୍ଦଙ୍କ ସାହା ଭରସା କହିଲେ ଏକମାତ୍ର ପୁଅ ଜ୍ୟୋତିରଞ୍ଜନ ଦେହୁରୀ। ଲୋକଙ୍କ ଘରେ କାମ କରି ଯାହା ରୋଜଗାର ହୁଏ ସେଇଥିରେ ଚଳୁଛି ପରିବାର। ଘରଟିଏ ପାଇଁ ପୁଅ ଜ୍ୟୋତିରଞ୍ଜନ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଚକର କାଟି କାଟି ନିରାଶ ହେଲେଣି। ବାତ୍ୟାର ଘରଟା ଉଡ଼େଇ ନେଇଛି, ଉଡ଼େଇ ନେବାର ମୁଁ ଯାଇଥିଲି ଆମର ଇଏ ଭିଲଡବ୍ଲୁଙ୍କ ପାଖକୁ। ମୁଁ ଧର ଏମିତି ଘରଟା ଉଡ଼େଇ ନେଇଛି, ଆଉ ଆମ ତ ଘର ବି ଆସିନି ନା, ତୁମ ତ ଏସ୍ ଟି କୁଟା ସବୁ ସରିଯାଇଛି, ଆଉ ସର୍ଭେ ହେଲା ପରେ ଆସିବ। ତେ ଜଣେ ପି ଏସ୍ ନେବାରଙ୍କୁ ମୁଁ କହିନି, କହିଲାରୁ ସିଏ ମୋତେ ଗୋଟେ ଜରି ଆଣିକି ଦେଇଛନ୍ତି। ମୁଁ ଚାହୁଁଛି ଗୋଟେ ଘର ଆମର ଆସିନେ ଭଲ ହୁଅନ୍ତା, ଆଉ ଛୁଆ ପିଲାଙ୍କୁ ନେଇକି ରହୁଛେ, କାନ୍ଥ ପଡ଼ିଯାଇଛି, ବର୍ଷା ମାନେ ଭାପ ପଶୁଛନ୍ତି ଘର ଭିତରେ। ଘର ତ ପୁରା ଭାଙ୍ଗିଯାଇଛି, କାନ୍ଥ ଫାନ୍ଥ ସବୁ ଉଡ଼ିଗଲେ। ସରକାର ଦେନେ ଭଲ ହେବ, ପଞ୍ଚାୟତ ନା ସମ୍ପର୍କ ତ ହିତାଧିକାରୀ ପାଉନାହାନ୍ତି, ଯିଏ ପଞ୍ଚାୟତକୁ ହେଲା ଦୌଡ଼ିଲା ସେଇ ପାଇଲା, ନହେଲେ ନାହିଁ। ଆଉ ଯେଉଁଠି ପୁଅ ଦିନେ କାମକୁ ନ କଲେ ପରିବାରର ଚୁଲି ଚଳେନି, ସେଠି ଘର ମରାମତି କଥା ଭାବୁଛି ବା କିଏ। ଏ ସମ୍ପର୍କରେ ତାଳପଦା ପଞ୍ଚାୟତ ଅଧିକାରୀଙ୍କୁ ଅବଗତ କରାଯିବା ପରେ ସେ କହିଛନ୍ତି, ପଞ୍ଚାୟତ ପ୍ରାୟୋରିଟି ଲିଷ୍ଟରେ ନାମ ନଥିବାରୁ ସେମାନଙ୍କୁ ଘର ମିଳିପାରିନାହିଁ। ତେବେ ସେ ଘର ପାଇବାର ଯୋଗ୍ୟ ଏବଂ COVID-19 ପୂର୍ବରୁ ଆମେ ତାଙ୍କୁ ତାଲିକାରେ ଏଣ୍ଟ୍ରି କରିଛୁ ଏବଂ ଖୁବ୍ ଶୀଘ୍ର ଘର ଯୋଗାଇ ଦେବେ ବୋଲି ପଞ୍ଚାୟତ ଅଧିକାରୀ ମନୋଜ କୁମାର ମହାନ୍ତ କହିଛନ୍ତି। ତାଙ୍କ ଘର ଆମ ପ୍ରାୟୋରିଟି ଲିଷ୍ଟରେ ନାହିଁ, ପରେ ତାମାନେ ଡକ୍ୟୁମେଣ୍ଟ ଦେଇଛନ୍ତି ଏଣ୍ଟ୍ରି ପାଇଁ ଆମର ଲିଷ୍ଟ ଯେଉଁ ଏବେ ହେଉଛି ପ୍ରାୟୋରିଟି ଲିଷ୍ଟ, ଯେଉଁମାନଙ୍କର ଲିଷ୍ଟରେ ନାହିଁ ତାଙ୍କର ଏଣ୍ଟ୍ରି ପାଇଁ କୋଭିଡ୍ ପୂର୍ବରୁ ଫର୍ମ ଆପ୍ଲାଏ ହେଉଥିଲା, ସେଥିରେ ସେ ଦେଇଛନ୍ତି। ମୁଁ ତାଙ୍କ ଘର ବି ଯାଇ ଦେଖି ଆସିଛି ସେ ଯୋଗ୍ୟ ଲୋକ ପାଇବା ପାଇଁ, ଏବେ ସାଇଟ୍ ଖୋଲିଲେ ତାଙ୍କର ଏଣ୍ଟ୍ରି ହେଲେ ସେ ପାଇବେ। ଆମର ଯେଉଁ ଲିଷ୍ଟରେ ଥିଲେ STSC ଲୋକ ତାଳପଦା ଗ୍ରାମ ପଞ୍ଚାୟତର ସବୁ ଯେଉଁ ପ୍ରାୟୋରିଟି ଲିଷ୍ଟରେ ଥିଲେ ସବୁ ଲୋକ ଘର ପାଇଯାଇଛନ୍ତି। ତେବେ କେବେ ଏହି ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଟିଏ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦରଗଷ୍ଟ 18।